ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଦେଖନ୍ତୁ ମୁଁ ବନେଇବି ସୁପର୍ କ୍ରିସ୍ପି ଫିସ୍ ଫ୍ରାଏ। ଚାଲନ୍ତୁ ଦେଖିବା କେମିତି ବନା ହେଉଛି। ଏଠି ମୁଁ ତିନିଟା ମାଛ ନେଇଛି, ସେଟା ମୁଁ ହଳଦୀ ଆଉ ଲୁଣରେ ତାକୁ ଗୋଳେଇ ଦେଇଛି। ଏବେ ଆମେ ତାକୁ ଏବେ ଏମିତି କଣ୍ଟା ଚାମୁଚରେ କଣା କରିଦେବା। ଏମିତି କଣା କଲେ ଆମେ ଯାହା ବି ତାକୁ ମସଲାରେ ମ୍ୟାରିନେଟ୍ କରିବା, ସେ ମସଲା ସେ ମାଛ ଭିତରକୁ ଟିକେ ପଶିବ, ମାଛଟା ଫିକା ଫିକା ଲାଗିବନି। ଏମିତି ଦୁଇପଟ ସାଇଡ୍ ତାକୁ କଣା କରିଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇବା। ଗୋଟେ ଚାମଚ ଚାଟ୍ ମସଲା ପକାଇବା। ଧନିଆ ପାଉଡ଼ର ଗୋଟେ ଚାମଚ ପକାଇବା। ଆଉ ବ୍ଲାକ୍ ସଲ୍ଟକୁ ଗୋଟେ ଚାମଚ ନୁହେଁ, ଆପଣ ଟେଷ୍ଟ ଅନୁସାରେ ପକାଇବେ। ଆଉ ଗୋଲମରିଚ ପାଉଡ଼ର ଗୋଟେ ଚାମଚ ପକାଇବେ। ଆଉ ମୁଁ ଦୁଇଟା ତିନିଟା ଲଙ୍କାକୁ କଞ୍ଚା ଲଙ୍କାକୁ ପେଷ୍ଟ କରିକି ରଖିଥିଲି, ତାକୁ ବି ପକାଇଦେବା। ଏଇଟା ପକାଇଲେ ବାସ୍ନା ଭଲ ହେବ। ଏବେ ଆମେ ତାକୁ ଭଲସେ ଗୋଳେଇ ଦେବା। ଏମିତି ଗୋଳେଇକି ଆପଣ ମାନେ ଚାହିଁଲେ ଗୋଟେ ଘଣ୍ଟା ବି ରଖିପାରିବେ। ମୁଁ ଏଠି ଅଧା ଘଣ୍ଟା ରଖୁଛି। ଯଦି ଆପଣ ଗୋଟେ ଘଣ୍ଟା ରଖିବେ ତାକୁ ଆପଣ ଫ୍ରିଜ୍ ଭିତରେ ରଖିଦେବେ, ବାହାରେ ରଖିବେନି। ଚାଲନ୍ତୁ ଆମେ ଏବେ ଫିସ୍ ଫ୍ରାଏ ବନେଇବା ପାଇଁ ମାଛର ଗୋଟେ କୋଟିଂ ଦେବା। ସେ କୋଟିଂ ପାଇଁ ମୁଁ ଏଠି ଗୋଟେ ଚାମଚ ମଇଦା ନେଇଛି, ଆଉ ଦୁଇ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆପଣମାନେ ଚାହିଁଲେ ଦୁଇ ଚାମଚ ରାଇସ୍ ଫ୍ଲୋର୍ ବି ନେଇପାରିବେ। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି, ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି। ଏହାକୁ ଆମେ ଟିକେ ଟିକେ ପାଣି ଦେଇକି, ପୁରା ପାଣିଆ କରିବାନି, ଟିକେ ବହଳିଆ ରଖିବା, ରଖି ଟିକେ ଗୋଳେଇ ଦେବା ଭଲସେ। ଆଉ ଏଥିରେ ଟିକେ କଲର୍ ଆସିବା ପାଇଁ ମୁଁ ଏଠି ଗୋଟେ ପିଞ୍ଚ ରେଡ୍ କଲର୍ ନେଉଛି। ଏହାକୁ ଆମେ ଏବେ ଭଲସେ ଗୋଳେଇ ଦେବା। ଆପଣମାନେ ବେଶୀ ପାଣିଆ କରିବେନି, ଏମିତି ବହଳିଆ ରଖିବେ, ଯେମିତି ମାଛକୁ ୟା ଭିତରେ ପଶାଇଲେ ଟିକେ ଭଲ କୋଟିଂ ଆସିବ। ଏଠି ଦେଖନ୍ତୁ ମାଛ ଆମର ଅଧା ଘଣ୍ଟା ହୋଇଗଲାଣି। ଏ ମାଛକୁ ଆମେ ଏବେ ସେ କୋଟିଂ ଭିତରେ ପଶାଇବା। ଏମିତି ତାକୁ ବୁଡ଼େଇ ବୁଡ଼େଇକି ଛାଣିବା। ଏଠି ଆମର ତେଲ ଗରମ ହୋଇଗଲାଣି, ତାକୁ ଏମିତି ଛାଣିବା।
देखंतु केते सुंदर देखा जाउ छी। अच्छा को हमें सीम रे छाणीबा एको हाय रे छाणीले से ऊपर हे जीवो किंतु भीतर होबनी कंचा रह जीवो। देखंतु हमरो फिश फ्राई पूरा हे जाईची भीतर भी पूरा सिजी जाईची ताको हमें अबे प्लेट को काढी नबा। देखंतु हमरो फिश फ्राई सुपर फिश फ्राई रेडी ही जायची। तो आपण माने भी एटा को एई डिश को थरे बनांतु आउ केमती लागुची कमेंट बॉक्स रे कमेंट करंतु। देखंतु केते सुंदर देखा जाउची बासना भी बहुत सुंदर होउची। आओ मो चैनल को जो मैंने सब्सक्राइब करना थी प्लीज जल्दी सब्सक्राइब कर दियंतु आओ लाइक आओ शेयर करने को भी भूलिबेनी। थैंक यू।